କିଏ ପାଳିଲା? ବାବା ପାଳିଛି? ବାବା ପାଳିଛି? ତୁ ଟିକେ ପାଳିଦେଲୁ, ତୁ ଟିକେ ପାଳିଦେଲୁ, ତୁ ଟିକେ ପାଳିଦେଲୁ, ତୁ ଟିକେ ପାଳିଦେଲୁ, ପାଳିଦେଲୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଉନି, ହଉନି ମୋ ବାବା, ଆଉ ଟିକେ ବଡ଼ ହେଇଯା ହବ, ଆଉ ଟିକେ ବଡ଼ ହେଇଗଲେ ହବ, ଆଉ ଟିକେ ବଡ଼ ହେଇଗଲେ ହବ ତୋର। କିଏ ପାଳିଲା? ବାବା ପାଳିଛି? ବାବା ପାଳିଛି? ତୁ ଟିକେ ପାଳିଦେଲୁ, ତୁ ଟିକେ ପାଳିଦେଲୁ, ତୁ ଟିକେ ପାଳିଦେଲୁ, ତୁ ଟିକେ ପାଳିଦେଲୁ, ପାଳିଦେଲୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଉନି, ହଉନି ମୋ ବାବା, ଆଉ ଟିକେ ବଡ଼ ହେଇଯା ହବ, ଆଉ ଟିକେ ବଡ଼ ହେଇଗଲେ ହବ, ଆଉ ଟିକେ ବଡ଼ ହେଇଗଲେ ହବ ତୋର।